ଯେତେବେଳେ ମା ଆବିର୍ଭାବ ହେଲେ ଦଶ ରୂପ ଦଶ ନାମରେ ତାଙ୍କର ବିଖ୍ୟାତ ହେଲେ ସେତେବେଳେ ରାକ୍ଷସ ଗଣମାନେ ଆସି ତାଙ୍କର ସାଥେ ଯୁଦ୍ଧ କଲେ। ଯୁଦ୍ଧ କରି ପରାସ୍ତ ହେଲେ, ଗାଁ ଛାଣି ପଳାଇଲେ। ସେତେବେଳେ ମା ରାଜାକୁ ସ୍ୱପ୍ନ ଦେଲେ, ରାଜା ତୋର ନଗରକୁ ବିପଦ ଆସୁଛି, ମୁଁ ଗଜମୁଖୀ ନାମରେ ପୂଜା ପାଇବି, ତୋ ଗାଁକୁ ମୁଁ ରକ୍ଷା କରିବି, ମୋତେ ତୁ ମହାଲୟା ଦିନେ ପୂଜିବୁ। ରାଜା ଶୁଣି ହଁ କଲେ ଓ ଗ୍ରାମର ଲୋକେ ସମସ୍ତେ ଖୁସି ହୋଇ ମାତାକୁ ପୂଜା କଲେ ଓ ଧନଜନ ଗପିଲକ୍ଷ୍ମୀରେ ପରିପୂର୍ଣ୍ଣ କଲେ। ଯେତେବେଳେ ଭକ୍ତଙ୍କ ଉପରେ ବିପଦ ଆସେ ମା ଉଗ୍ର ରୂପରେ ରହି ତାଙ୍କର ଦର୍ଶନ ଦିଅନ୍ତି। କେତେବେଳେ ଉଗ୍ରଚଣ୍ଡୀ, କେତେବେଳେ ମହାକାଳୀ ଆଦିଶକ୍ତି ନାମରେ ପରିଚିତ ହେଲେ, କେତେବେଳେ ଶାନ୍ତିମୟୀ, କେତେବେଳେ ଚଣ୍ଡୀମୟୀ ନାମରେ ବିଖ୍ୟାତ ହେଲେ। ନାମ ପାଇଲେ ନାନା ଜାଗାରେ ନାନା ରୂପରେ ରହି ନାନା ରୂପରେ ମାଙ୍କ ନାମରେ ପୂଜା ପାଇଲେ। ଦୁର୍ଗା ନାମରେ ମହିଷାସୁର ବଧିଲେ, ଖଣ୍ଡା ଧରିଲେ, ଆଦିଶକ୍ତି ନାମରେ ଜଗତ ରଖିଲେ, ମହିଷାସୁର ମାରି ଜଗତ କଲ୍ୟାଣ। ଏନ୍ତା ଭିଡ଼ିଓ ଯଦି ଭଲ ଲାଗଲେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। আর ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବେଲେ କମେଣ୍ଟ କରୁନ୍ ନେକ୍ସଟ କେନ୍ ଭିଡ଼ିଓ